ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ରମାକାନ୍ତ ରଥଙ୍କ ସମ୍ପର୍କରେ ଆଲୋଚନା କରିବା। ରମାକାନ୍ତ ରଥ 1934 ମସିହା ଡିସେମ୍ବର 13 ତାରିଖ ଦିନ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି। ସେ ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ କରିବା ପରେ 1957 ମସିହାରେ ସେ ଭାରତୀୟ ପ୍ରଶାସନିକ ସେବାରେ ନିଯୁକ୍ତି ପାଇଥିଲେ ବୋଲି ଆମେମାନେ କହିପାରିବା। 1957ରୁ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଓ ସଚିବ ଭାବରେ ଅନେକ ବର୍ଷ କାମ ତୁଲାଇଥିଲେ। 1993ରୁ 1998 ଯାଏଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଓ 1998ରୁ 2003 ଯାଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦିଲ୍ଲୀର ସଭାପତି ଭାବରେ କାମ ତୁଲାଇଥିଲେ। ଫେବୃଆରୀ 2009ରେ ସେ ଫେଲୋସଫି ସମ୍ମାନ ଲାଭ କରିଥିଲେ। ଏହି ସମ୍ମାନ ଲାଭ କରିବାରେ ସେ ହେଉଛନ୍ତି ତୃତୀୟ ଓଡ଼ିଆ। ତାଙ୍କର ସାହିତ୍ୟ ସଜନା ରମାକାନ୍ତ ରଥଙ୍କ ଲେଖାରେ ଆଧ୍ୟାତ୍ମିକ ଓ ଆଦିଭୌତିକ କଳ୍ପନାର ବ୍ୟବହାର ଦେଖାଯାଏ। ଏହା ତାଙ୍କର ରାଧାଙ୍କୁ ନେଇ ଲେଖା ଶ୍ରୀରାଧା ଓ ସପ୍ତମ ଋତୁରେ ଦେଖିବାକୁ ମିଳିଥାଏ। ତାଙ୍କର କବିତା ଗୁଡ଼ିକ ହେଉଛି କେତେ ଦିନର 1962 ମସିହାରେ ପ୍ରକାଶ ପାଇଥିଲା, ଅନେକ କୋଠରୀ 1967 ମସିହାରେ ପ୍ରକାଶ ପାଇଥିଲା, ସନ୍ଦିଗ୍ଧ ମୃଗୟା 1971 ମସିହାରେ ପ୍ରକାଶ ପାଇଥିଲା, ସପ୍ତମ ଋତୁ 1977 ମସିହାରେ ପ୍ରକା� ପାଇଥିଲା, ସଚିତ୍ର ଅନ୍ଧାର 1982 ମସିହାରେ ପ୍ରକାଶ ପାଇଥିଲା, ସୀମାନ୍ତ ଭାଷ ଫେରି ଚାହିଁଲେ ସବୁଦିନେ ସେ ପାଖେ, ସରଳ ହୃଦଗଣିତ, ଜାହାଜ ଆସିବ ଓ ଆଉ କେତୋଟି, ଧର୍ମପଦର ଆତ୍ମହତ୍ୟା ଇତ୍ୟାଦି। ତାଙ୍କର ଲମ୍ବା କବିତା ବା କବିତା ସଂକଳନ ହେଉଛି ଶ୍ରୀରାଧା 1984 ମସିହାରେ ପ୍ରକାଶ ପାଇଥିଲା, ଶ୍ରୀ ପଳାତକ 1997 ପ୍ରକାଶ ପାଇଥିଲା। ରମାକାନ୍ତ ରଥ ପାଇଥିବା ପୁରସ୍କାର ଗୁଡ଼ିକ ବା ସମ୍ମାନ ଗୁଡ଼ିକ ହେଉଛି ପଦ୍ମଭୂଷଣ ସେ 2006 ମସିହାରେ ପାଇଥିଲେ, ଅତିବଡ଼ି ଜଗନ୍ନାଥ ସମ୍ମାନ 2018 ମସିହାରେ ପ୍ରକାଶ ପାଇଥିଲେ, ସରସ୍ୱତୀ ସମ୍ମାନ ଶ୍ରୀରାଧା ପାଇଁ ସେ 1982 ମସିହାରେ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସପ୍ତମ ଋତୁ ପାଇଁ ସେ 1978 ମସିହାରେ ପ୍ରକାଶ ପାଇଥିଲେ, ବିଶ୍ୱ ପୁରସ୍କାର 1991 ମସିହାରେ ପାଇଥିଲେ, ସାରଳା ପୁରସ୍କାର 1984 ମସିହାରେ ପାଇଥିଲେ, ପୁରାତନ୍ତ୍ର ପ୍ରଚାର ସମିତି ଝଙ୍କାର ପୁରସ୍କାର କବିତା ପାଇଁ ସେ 1970 ମସିହାରେ ପାଇଥିଲେ, ସାରଳା ସମ୍ମାନ 2011 ମସିହାରେ ପାଇଥିଲେ, ସାହିତ୍ୟ ଭାରତୀ ସମ୍ମାନ 2006 ମସିହାରେ ପାଇଥିଲେ, କଳିଙ୍ଗରତ୍ନ 2009 ମସିହାରେ ପାଇଥିଲେ, ଉତ୍କଳ ରତ୍ନ 2017 ମସିହାରେ ପାଇଥିଲେ। ଏ ହେଉଛି ରମାକାନ୍ତ ରଥଙ୍କ ସମସ୍ତ ଜୀବନୀର କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ।